ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଦୁଇ ଯା ବାହାରିଲୁ ଟିକେ ବୁଲିବା ପାଇଁ। ଯେଉଁଦିନ ଥାଏ ଛୁଟି ଦିନ, ଇଚ୍ଛା ହୁଏ ଟିକେ ବାହାରେ ବୁଲିବା ପାଇଁ। ବାହାରେ ବୁଲି ଟିକେ ଗୁପଚୁପ୍ ଖାଇବାର କି ମଜା! ନାଇଁ, ଆମର ବହୁତ ଜିନିଷ କିଣାକିଣି କରିବାର ଥିଲା ମୋ ଯାଆକୁ। ତ ଆମେ ଦୁଇ ଜଣ ବାହାରି ଗଲୁ ମାର୍କେଟିଂ କରିବା ପାଇଁ। ଫାର୍ଷ୍ଟ ଆମେ ଯାଇକି ଗାଡ଼ିରେ ପେଟ୍ରୋଲ ପକାଇଲୁ। ଗାଡ଼ିରେ ପେଟ୍ରୋଲ ନ ପକାଇଲେ ଗାଡ଼ି କି ଚାଲେ? ପେଟ୍ରୋଲ ପଡ଼ିଲା ପରେ ତ ଗାଡ଼ି ତ ଆଗକୁ ଚାଲିଲା। ତ ଆମେ ଫାର୍ଷ୍ଟ ଗଲୁ ଚପଲ ଦୋକାନକୁ, କିଛି ନୂଆ ନୂଆ ଭେରାଇଟିର ଚପଲ ଆଣିବା ପାଇଁ ଆଉ ପୁଅର ସୁଜ୍ ଆଣିବା ପାଇଁ। କିନ୍ତୁ ତାକୁ ଗୋଟେ ବି ପସନ୍ଦ ଆସିଲାନି। ଏତେ ନ୍ୟୁ ଡିଜାଇନ୍ ଚପଲ ଥିଲା, ତାକୁ ଗୋଟେ ବି ପସନ୍ଦ ଆସିଲାନି। ଆପଣମାନଙ୍କୁ ଆଉ ଭଲ ଲାଗିଲା କି ଏତେ ସବୁ ଚପଲ ଭିତରୁ କେଉଁ ଗୋଟାକ? ବଟ୍ ତାକୁ ଗୋଟେ ବି ପସନ୍ଦ ଆସିଲାନି। ସେଠୁ ପଳେଇ ଆସିଲୁ ବ୍ଲାଉଜ୍ ଷ୍ଟୋରକୁ। ସେ ଶାଢ଼ୀ ୱାଇଜ୍ ବ୍ଲାଉଜ୍ କଲେକ୍ସନ୍ କଲା ଆଉ ତା ଥିରୁ ବ୍ଲାଉଜ୍ ବି ନେଇଗଲା। ତାପରେ ଆମେ ଗଲୁ ଷ୍ଟେସନାରୀ ଦୋକାନକୁ, ନୂଆ ନୂଆ ଡିଜାଇନ୍ କିଛି ଷ୍ଟେସନାରୀ ଜିନିଷ ଆଣିବା ପାଇଁ। ତ ମୁଁ ବି କିଛି ଷ୍ଟେସନାରୀ ଜିନିଷ କିଣିନେଲି ଆଉ ସିଏ ତାର କିଣିନେଲା। ଆଉ ସେ ଏତେ ଜିନିଷ କିଣିଲା ଯେ ତାକୁ ଉଠେଇବାକୁ ଆଣିବାକୁ ବହୁତ କଷ୍ଟ ହେଲା। ଦେଖ, ମୁଣ୍ଡ ମାରି ତଳେ ବସିଗଲାଣି। ସେ ଭାବୁଛି ମୁଁ କେମିତି ସବୁ ଜିନିଷ ନେଇକି ଯିବି। ମ୍ୟାଡ଼ାମଙ୍କ କାମ ସରିଲା ପରେ ତ ମୋ ପୁଅର ସିଲଟ ଖଡ଼ି ଆଣିବାର ଥିଲା, କିନ୍ତୁ ଏ ଷ୍ଟୋରରେ ଆଭେଲେବୁଲ୍ ନଥିଲା। ଆମେ ଅଲଗା ଦୋକାନ ଯିବାକୁ ପଡ଼ିଲା। ତ ତାପରେ ଗୋଟେ ନୂଆ ବ୍ୟାଗ୍ ଆଉ ସିଲଟ ଖଡ଼ି ନେଇକି ଆସିଲି, କାରଣ ସରସ୍ୱତୀ ପୂଜା ଆଗକୁ ଆସୁଛି, ସେ ଖଡ଼ି ଛୁଇଁବ। ତ ତାପରେ ତାପରେ ଗୋଟେ ସୁନ୍ଦର ବ୍ୟାଗ୍ଟେ ଆଣି, ଦେଖନ୍ତୁ ଆ ଭିତରେ କେଉଁ ବ୍ୟାଗ୍ଟା ଭଲ ଲାଗୁଛି। ମୁଁ ତ ଗୋଟେ ବ୍ୟାଗ୍ ନେଇକି ଆସିଲି। ତ ଏସବୁ କାମ ସରିଲା ପରେ ଆଗ ପେଟ ପୂଜାଟା ହେଲା। ତ ମ୍ୟାଡ଼ାମ୍ ଟିକେ ଗୁପଚୁପ୍ ଖାଇଦେଇ ଆସିଥିଲେ, ତ ମୁଁ ଟିକେ ସ୍ପାଇସି ଖାଇବାର ଥିଲା। ତ ମୁଁ କହିଲି, ଚାଲ ଖାଇଦେଇ ଆସିବା। ତ ମୁଁ ପୁରା ଖାଇସାରିଲା ପରେ ଘରକୁ ଫେରିଲୁ ଦୁଇ ଜଣ ଯାକ। ଆଉ ଘରୁ ଫେରିଲା ପରେ ଶାଶୁ ମାଆଙ୍କର କି ଗାଳି କହିଲେ ନ ସରେ। ଯେହେତୁ ଆମେ ପିଲା ଦୁଇ ଜଣଙ୍କୁ ଘରେ ଛାଡ଼ିକି ଯାଇଥିଲୁ, ସେଥିପାଇଁ ଶାଶୁ ମା ଟିକେ କହିଲେ। ଆଉ ବଡ଼ମାନେ କହିଲେ ତ ସେ ଭଲ ପାଇଁ ହିଁ କହନ୍ତି, କିଛି ଖରାପ ପାଇଁ କହନ୍ତିନି। ତ ଶାଶୁ ମା ଏତେ କଥା କହିଲେ, ତ ଆମେ ମାନେ ଆମକୁ ଖୁସି ଲାଗିଲା, ଆମକୁ ଏତେ ରାଗ ଲାଗିଲାନି। ତାଙ୍କର ସେଠି ଭଲ ପାଇବା ଅଛି ବୋଲି ସିଏ ଆମକୁ ଦିପଦ ଶୁଣେଇଲେ। ସେଥିରେ କିଛି ଖରାପ ନାହିଁ। ଆମେ ପିଲା ଛୋଟ ଛୋଟଙ୍କୁ ଘରେ ଛାଡ଼ି ଦେଇ ଯାଇଥିଲୁ। ତ ଶାଶୁ ମାଆଙ୍କ କଥା ଶୁଣିଲା ପରେ ଆଉ କି ଇଚ୍ଛା ହେଉଛି କିଛି ଭିଡ଼ିଓ ବନେଇବା ପାଇଁ? ଏତିକି ରହୁଛି। ନମସ୍କାର, ବାଏ ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।